ପିଲାମାନେ ଆଜି ଆମେ ଜାଣିବା କିପରି ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଦୁଇ ଦୁଇଟି କରି ସଂଖ୍ୟାକୁ ଡାହାଣ ପଟୁ ନେବା, ଲାଷ୍ଟରେ ଯେଭଳି ତାକୁ ଗୋଟିଏ ନେବା। ତାପରେ 6 ରହିଲା, ତେଣୁ ଦେଖିବା କାହାକୁ କାହା ସାଙ୍ଗରେ ଗୁଣିଲେ 6 ହେବ, ତାର ସ୍କୋୟାର 6 ହେଉଥିବ, ନହେଲେ ତାଠୁ କମ୍। ଧର 2 ନେବା, ତାହେଲେ 2 ଦୁନେ 4। ଏଇଠି ଯେତିକି ନେବା ସେଠି ଏତିକି ପ୍ଲସ୍ କରିବା, ତାହେଲେ ଏଠି ବି 2 2 ମିଶିଗଲା 4 ହେଲା। 6ରୁ 4 ଗଲା, ଏଠି ମାଇନସ୍ ହେବ, 6 4 ହେଲା 2, ଏକାଥରେ ଓହ୍ଲେଇବ 55। তাহলে 255 বর্ତ୍ତমান আমি দেখিবা এইটি কেতে পকাইলে এইটি যাহা পকা এইটি সেয়া পকাইবা টোটালটাକୁ ଆ ସହିତ ଗୁଣିବା। ଯଦି ଆମେ ଏଇଠି ପକେଇଦେବା 5 ଏଇଠି ପକେଇଦେଲେ 5, ତାହେଲେ 5 5 25 ରୁ 5 ନେଲା 2, 4 5 20 2 22 କେତେ ହେଲା 5 5 0 5 5 ହେଲା 0, ଏଠି 5 ରୁ 2 ଗଲା 3, ଉଲେଇବା ଏକାଥରେ 3 6 36, ଏଠି 5 ପୁଣି ମିଶା ହେବ। ତେବେ 5 5 10 0 ନେଲା 1 4 1 5 50। ପୁଣି ଏଠି ଆମେ ଏମିତି ସଂଖ୍ୟା ପକେଇବା, ଆଉ ଏଠି ବି ସେତିକି ପକେଇବା, ପୁରାଟା ସାଙ୍ଗରେ ଆକୁ ଗୁଣିଲେ ଏଇଟା ହେଉଥିବ। 6 ପକେଇଦେବା, 6 ପକେଇଲେ ଏଠି ବି 6 ପଡ଼ିବ, 636 ରୁ 6 ନେଲା 3, 6 0 3 3 6 5 30।